ପେନ୍ଥା ପେନ୍ଥା ହୋଇ ଝୁଲୁଛି ବାଇଗଣ। ଅମଳ ଦେଖିଲେ ପେଟ ପୁରି ଯାଉଛି। ଅତି ଯତ୍ନରେ ଚାଷ କରିଛି ଚାଷୀ, ଆଶା ଏସନ ଭଲ ଦୁଇ ପଇସା ରୋଜଗାର ହେବ। ହେଲେ ଚାଷୀ ମନ ହତାଶ, ଅମଳ ଦେଖି ପେଟ କ'ଣ ପୁରିବ। ଅଭାବୀ ବିକ୍ରି ମୁଣ୍ଡ ଉପରେ ଚଡ଼କ ପକାଇଛି। ବାଇଗଣ କିଲୋ ପ୍ରତି 5 ଟଙ୍କା ଦରରେ ବିକ୍ରି କରି ହନ୍ତସନ୍ତ ଚାଷୀ। ଆମେ 3 ଏକର ବାଇଗଣ ଚାଷ କରିଛୁଁ। ବାଇଗଣ ରେଟ୍ ତାର ମୁଟେ ବିକ୍ରି ନେନ 5 ଟଙ୍କା ଲେଖା ଯାଉଛେ। ଉଷ ମେଡ଼ିସିନ୍ ଇଟା କେତିନି କେତେ ଟଙ୍କା ପଡ଼ୁଛେ। ଆମେ ସବୁକେ ହିସାବ କଲା ବେଲ୍କେ ଆମକୁ ହାତ ଗୁଡ଼ୁ ଭୁତି କରିଗଲେ ଆମେ ଯହ ପାଏତୁ। ସରକାର କିଛି ସୁବିଧା କରବାନି। ଶୁଣିଲେ ତ ବାଇଗଣ ଚାଷୀଙ୍କ ପ୍ରତିକ୍ରିୟା କେମିତି? ମୁଣ୍ଡ ଝାଳ ତୁଣ୍ଡରେ ମାରି ଅମଳ କରିଥିବା ବାଇଗଣକୁ ଶାଗ ମାଛ ଦରରେ ବିକ୍ରି କରୁଛି ଚାଷୀ। ଏବେ ଭଲ କରି ଦେଖନ୍ତୁ, ଏ ଦୃଶ୍ୟ ହେଉଛି ବଲାଙ୍ଗୀର ଜିଲ୍ଲା ବାବୁପାଣି ଗାଁର। କିଭଳି ଭାବରେ ଶହ ଶହ ଏକର ଜମିରେ ବାଇଗଣ ଚାଷ ହୋଇଛି। ପେନ୍ଥା ପେନ୍ଥା ହୋଇ ବାଇଗଣ ବି ଗଛରେ ଝୁଲୁଛି, କିନ୍ତୁ ବାଇଗଣର ଅଭାବୀ ବିକ୍ରି ଯୋଗୁଁ ଚିନ୍ତାରେ ଚାଷୀ। କିଲୋ ପ୍ରତି 5 ଟଙ୍କା ଦର ରହିଥିବାରୁ ହତାଶ ଚାଷୀ। ଏନ୍ତା ସମସ୍ୟା ଲାଗି ଆମର ପାଖେ ଶୀତଳ ଭଣ୍ଡା ନାଇଁନ, କି ଗଭର୍ଣ୍ଣମେଣ୍ଟର ସୁବିଧା ବି ନାଇଁ, କେନ୍ ଉଷକଷା ମେଡ଼ିସିନ୍ ବି ନି ଆଇବାର ଗଭର୍ଣ୍ଣମେଣ୍ଟ ତରଫରୁ, କି କେହେନି ଜିନିଷ୍ଟେ ଆମକୁ ସହଯୋଗ ନି ମିଲ୍ବାର୍, ଚାଷୀମାନଙ୍କୁ ବି ଫେସିଲିଟି ନି ହେବା। ଚାଷ ଆଜ୍ଞା ବେଗନ୍ ଚାଷ ଏଗଡ଼େ କହିଛୁଁ ଆଜ୍ଞା, ତା ବାହାରେ ଏଇଟା ବିକ୍ରି ବଟା ତ ନେଇ ହେଇପାର୍ବାର୍। ସାର ସବୁ ମେଡ଼ିସିନ୍ ପତ୍ର ସବୁ ଏଇଟା ଉଧାର ପାର କରି ଆଇଛୁଁ। ଇଆଡ଼େ ପଇସା ପତ୍ର ଇନୁସାନେ ଖଞ୍ଜି ଖଞ୍ଜି କରି ଇଆଡ଼େ ସେଟା ଲେନ୍ଦେନ୍ କରିଛୁଁ ଆଜ୍ଞା। ତାପରେ ଏଇଟା ସେ ହିସାବରେ ଚାଷବାସ କରିଛୁଁ। ଏଇଟା ବିକ୍ରି ତ 5 ଟଙ୍କା ବୋଲଛନ୍, କେନ୍ତା କରି ସେ ପଇସା ପତ୍ର ସରକାରର କିଛି କିଛି ଯଦି ସାହାଯ୍ୟ ଅନୁମତି ଯଦି ହେତା ବୋଲେ ଆମେ କିଛି କିଛି ସେଥିରୁ ପାଇପାରତୁ ବୋଲି ଆଶା କରୁଛୁଁ। ଆଗଲପୁର ଅଞ୍ଚଳରେ ବାଇଗଣର ଅଭାବୀ ବିକ୍ରି ଖବର ପାଇ ଗ୍ରାଉଣ୍ଡ ଜିରୋରେ ପହଞ୍ଚିଥିଲେ ଆମ ପ୍ରତିନିଧି। ଚାଷୀଙ୍କ ବିଲରେ ପହଞ୍ଚି ଦେଖିବାକୁ ପାଇଲେ, କିଏ ବାଇଗଣ ଚାଷ ଜମିରୁ ଅନାବନା ଘାସ ସଫା କରିବାରେ ବ୍ୟସ୍ତ, ତ ଆଉ କିଏ ଅମଳ ବାଇଗଣକୁ ତୋଳିବାରେ ବ୍ୟସ୍ତ, ଆଉ କିଏ ମେସିନ୍ ସାହାଯ୍ୟରେ ବାଇଗଣ ଗଛକୁ ମାଟି ଦେବାରେ ବ୍ୟସ୍ତ। ଆଗଲପୁର ବ୍ଲକର ପାଖାପାଖି 9 ପଞ୍ଚାୟତରେ ପାଖାପାଖି 900 ଏକର ଜମିରେ ବାଇଗଣ ଚାଷ ହୋଇଛି, କିନ୍ତୁ ଅଭାବୀ ବିକ୍ରି ସହ ଶୀତଳ ଭଣ୍ଡାର ସୁବିଧା ନଥିବା ଯୋଗୁଁ ଏ ଅଞ୍ଚଳର ଚାଷୀ ହତାଶ ବୋଲି ଚାଷୀମାନେ ପ୍ରତିକ୍ରିୟା ରଖିଛନ୍ତି। ଆଜ୍ଞା, ବାଇଗଣ କେଜି ଆମେ ଯେତେ ବି ପରିଶ୍ରମ କରିକିରି କରୁଛୁ 5 ଟଙ୍କା ଲେଖା ହେଉଛି, ତେଣୁକରି ପରିବାର ପୋଷବାର ଲାଗି ଆମକୁ ବହୁତ କଷ୍ଟ। ମେଡ଼ିସିନ୍ ରେଟ୍ ଯେନ୍କେ ଯିବ କିନି 10 ଟଙ୍କା ଟିକେ 20 ଟଙ୍କା ଯାଇନି ହେଲାନ ସାର୍। ଇନ ହାରାହୁରି 800-900 ଏକର ଖଣ୍ଡେ ବାଇଗଣ ଚାଷ ହେସି ଆଜ୍ଞା। ଆମର୍ ନଗାଁ ଜିପି, ବାବୁ ଫାସଳ ଜିପି, ବୁଦୁଲା ଜିପି, ତାର୍ ସାଙ୍ଗେ ସାଙ୍ଗେ ଇନ ଆଗଲପୁର ଜିପି, ଇ ଏରିଆରେ ବେଶିକିରି ଚାଷ ହେସି ଆଜ୍ଞା। ଆର୍ ଇନ ସରକାରର ସୁବିଧା କିଛି ନାଇଁନ ଆଜ୍ଞା। ଅନୁ ଟାଇମ୍ ଯେତେବେଲେ ଦେଖିବେ ବାଇଗଣ ଚାଷ ଚାଲିଛେ, ଧାନ ହଉ ବାଇଗଣ ହଉ ସବୁ ଚାଷ ଚାଲିଛେ। ଇନ ସରକାର ଯଦି ଚାଷୀମାନଙ୍କୁ କିଛି କିଛି ସାହାଯ୍ୟ ସହଯୋଗ କରତା ବୋଲେ ବହୁତ ଚାଷୀମାନେ ବହୁତ ହନ୍ତା ହେଇପାରନ୍ତି। ହଜାର ହଜାର ଟଙ୍କା ଧାର କରଜ କରି ବାଇଗଣ ଚାଷ କରିଛି ଚାଷୀ, ହେଲେ ଅଭାବୀ ବିକ୍ରି ସହ ଶୀତଳ ଭଣ୍ଡାରର ସୁବିଧା ନଥିବାରୁ ଚାଷ କାମରୁ ମୁହଁ ମୋଡ଼ୁଛନ୍ତି ଚାଷୀ। ଆଗଲପୁର ବ୍ଲକ ଅଞ୍ଚଳରେ କେବେ ରାଜ୍ୟ ସରକାର ଶୀତଳ ଭଣ୍ଡାର ନିର୍ମାଣ କରିବେ ତାହା ଦେଖିବାକୁ ବାକି ରହିଲା। ବଲାଙ୍ଗୀର ଜିଲ୍ଲା ଲୋଇସିଂହାରୁ ରାଧେଶ୍ୟାମ ହାତୀଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।